ତୁଳସୀ ଭଜନ ତୁଳସୀ ଭଜନ ଶୁଣି ଚକିତେ ଗାଇଲେ ପରମ ଗତି। ତୁଳସୀ ଦେବୀଙ୍କି ଯେ ନାରୀ ସେବିବ ଲଭିବ ବିପୁଳ ଭକ୍ତି। ବୃନ୍ଦାବତୀ ରାଣୀ ଜଳଦ୍ର ଘରଣୀ ହରିକୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ଗୋ ହସ୍ତେ ବନମାଳି ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦ୍ରୁବାକ୍ଷ ମାଳ। ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ ବୋଲନ୍ତି କମଳା କଥାଏ କହିବୁ ଆମ୍ଭେ। ନିରନ୍ତରେ କିମ୍ପା ତୁଳସୀ ଦେବୀଙ୍କୁ ହୃଦୟରେ ରଖିଛ ତୁମ୍ଭେ। ଯାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା ତୁଳସୀରେ ମୋର ଆସ। ଉତ୍ତେଜିତ ହୋଇ କହନ୍ତି ଗୋସାଇଁ କମଳା ମୁଖକୁ ଚାହିଁ। ତୁଳସୀ କି ନିନ୍ଦା ନ କର ଗୋସାହି, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜ ମୁଖୀ। ତୁଳସୀ ଦେବୀଙ୍କୁ ଯେ ଭଜି ପାରିବେ, ବୈକୁଣ୍ଠେ ହୋଇବେ ସୁଖୀ। ତୁଳସୀ ଚଉରା ନିତିଆର ଦିନେ, ଜଳ ଟେକି ଦେବ ମୂଳେ। ତୁଳସୀର ମାଟୋଇ କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର ନାମେ ପଦକ ଲେଖିବ, ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ହୃଦେ ଯେ ଜାଳିବ, ହୃଦେ ମୋହ ନାମ ଘୋଷି। ଯେଉଁମାନେ ଏହି ନୀତିକି ଚଳନ୍ତି, ସେମାନେ ବିଷ୍ଣୁ ଦେଇ। ଜମଗଣେ ତାଙ୍କ କତିକି ନ ଯାନ୍ତି, ବିଷ୍ଣୁ ଗଣେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ, ମନରେ ହେଲେ ଅରସ। ଶୁଣିଲା ଲୋକଙ୍କୁ ଗତି ମୁକତି, ଯୋଗାଇଲେ